ନମସ୍କାର ଦୋସ୍ତ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଆପଣ ମାନେ କେମିତି ଅନଲାଇନ୍ରେ ଆପଣ ଘରେ ବସି ଆପଣଙ୍କର ଘରର ପଟ୍ଟା ବା ଖଜଣା ଆପଣ ଦେଇପାରିବେ। ତ ସେଥିପାଇଁ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛି କିଭଳି ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ସେଥିପାଇଁ ପ୍ରଥମେ ଆପଣ ଗୁଗୁଲ୍ ଯିବେ, ଗୁଗୁଲ୍ରେ ଟାଇପ୍ କରିବେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ। ଟାଇପ୍ କଲା ପରେ ଆପଣ ଯେତେବେଳେ ଟାଇପ୍ କରିଦେବେ ଏ ଜିନିଷଟା ଟାଇପ୍ କଲା ପରେ ଆପଣଙ୍କର ଗୋଟେ ୱେବସାଇଟ୍ ଆସିବ ପ୍ରଥମ, ଯେଉଁଟା ହେଉଛି ଆପଣଙ୍କର ଏଇଟା ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ .NIC.in। ସେ ୱେବସାଇଟ୍କୁ ଆପଣ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣ ଏଠି ମାରିବେ ପେ ୟୋର୍ ଲ୍ୟାଣ୍ଡ ରେଭିନ୍ୟୁ। ଯେମିତି ଆପଣ ଏଠି କ୍ଲିକ୍ କରିବେ ଆପଣଙ୍କର ଏଇଭଳିଆ ଗୋଟେ ୟୁଜର୍ ଇଣ୍ଟରଫେସ୍ ଖୋଲିବ। ଖୋଲିବା ପରେ ଆପଣ ଏଠାରେ ଆପଣଙ୍କର ଇୟର୍ ସିଲେକ୍ଟ କରିବେ 2019-20, କାରଣ ଇଏ 19 ଏଇ ବର୍ଷଠୁ ଆପଣଙ୍କର ଅନଲାଇନ୍ରେ ଫାସିଲିଟି ସୁବିଧା ଉପଲବ୍ଧ ହେଇଛି, ତେଣୁ ପୂର୍ବ ବର୍ଷର ପେମେଣ୍ଟ ଏଠାରେ ଅପଡ଼େଟ୍ ହେବ ନାହିଁ। ତେଣୁ ଆପଣ 2019-20 ସିଲେକ୍ଟ କରିବେ। ତାପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଯେମିତି ମୁଁ ଡିଷ୍ଟ୍ରିକ୍ଟ ଗୋଟେ ରହୁଛି ବାଲେଶ୍ୱର, ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ତହସିଲ, ତହସିଲ କ'ଣ ଅଛି ଆପଣ ନେବେ। ତହସିଲ ସିଲେକ୍ଟ କଲା ପରେ ଆପଣ ଏଠି ଦେଖିପାରୁଥିବେ, ତାପରେ ଭିଲେଜ, ଭିଲେଜ ଆପଣ ନେଇନେବେ। ଭିଲେଜ ଯେଭଳି ଆପଣ ନେଇନେବେ, ଭିଲେଜ ନେଇସାରିଲା ପରେ ଆପଣଙ୍କର ଏଠି ଖାତା ନମ୍ବର ପଚାରିବ। ଆପଣ ଗୋଟେ ଖାତା ନମ୍ବର ଆପଣଙ୍କର ଯେଉଁ ପଟାରେ ଲେଖା ହେଇଥିବ ସେ ଖାତା ନମ୍ବର ଆପଣ ଏଠାରେ ଦେବେ। ଦେଲା ପରେ ସେ ଅଟୋମେଟିକ୍ ତା'ର ସର୍ଭରରୁ ସେ ତା ଡିଟେଲ୍ ଫେଚ୍ କରିବ। ଏଠି ଦେଖନ୍ତୁ ଆପଣଙ୍କର ନାଁ ଆସିଯିବ, ଯେମିତି ଆପଣଙ୍କର ନାଁ ଆସିବ ଆପଣଙ୍କ ଏଠି ଦେଖନ୍ତୁ ନାଁ ଆସିଗଲା। ତାପରେ ଏରିଆ ବି ଦେଖାଇଦେବ କେତେ ଆପଣଙ୍କର ଏରିଆ ଅଛି, ଯେମିତି ଆସିଯିବ ଆପଣ ତାପରେ ଏଠି ଆପଣଙ୍କର ଏମାଉଣ୍ଟ ବି ଦେଖାଇଦେବ କେତେ ଟଙ୍କା ଆପଣଙ୍କର। ଏଠି ଆମର 5 ଟଙ୍କା ଅଛି, 5 ଟଙ୍କା ଅଛି, ଆମେ ଏଠି କିଛି ନାହିଁ। ଆପଣ ଏଠି କ୍ୟାପ୍ଚାଟା ଏଣ୍ଟ୍ରି କରିବେ, କ୍ୟାପ୍ଚା ଏଣ୍ଟ୍ରି କରିବା ପାଇଁ ଆପଣ DAVIVP7 କ୍ୟାପ୍ଚା ଏଣ୍ଟ୍ରି କରିବା ପାଇଁ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଏଠି ଦେଖନ୍ତୁ କ୍ୟାପ୍ଚାଟା ଭୁଲ ହେଇଗଲା, ମୁଁ ଆଉ ଥରେ ଦେଉଛି DAIVP7 ଦେଇକି ଆପଣ ପ୍ରୋସେସ୍ କରିବେ। ପ୍ରୋସେସ୍ କଲା ପରେ ଆପଣଙ୍କର ଏଠି ଡିପୋଜିଟର ଡିଟେଲ୍ ମାରିବ ଅନଲାଇନ୍ରେ, ମାନେ ଯେଉଁ ଆପଣ ପେମେଣ୍ଟ କରୁଛନ୍ତି କିଏ ପେମେଣ୍ଟ କରୁଛନ୍ତି, ଡିପୋଜିଟର ଯିଏ ତାଙ୍କ ନାଁ ଲେଖିଦେଲେ, ମୁଁ ଆପଣଙ୍କର ନାଁ ଲେଖିଦେଲି, ମୋର ଝାଡ଼େଶ୍ୱର ଲେଖିଦେଲି। ଝାଡ଼େଶ୍ୱର ଲେଖିଲା ପରେ ଆପଣଙ୍କ ରିଲେସନ୍ ୱିଥ୍ ସେଲ୍ଫ, ମୁଁ ନିଜେ ପେମେଣ୍ଟ କରୁଛି, ଆମର ଆଡ଼୍ରେସ୍ଟା ଆପଣ ଦେବେ। ଆଡ଼୍ରେସ୍ ଆପଣ ଦେଇସାରିଲା ପରେ ଆପଣ ଏଠି ଆଡ଼୍ରେସ୍ ଦେବେ, ଦେଇସାରିଲା ପରେ ମୋବାଇଲ୍ ନମ୍ବର ଯଦି ଆପଣଙ୍କ ଅଛି ଦେବେ, ମୋବାଇଲ୍ ନମ୍ବର ମୁଁ ଦେଇଦେଲି, ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣ ଇମେଲ୍ ଆଇ ଡ଼ି ଯଦି ଅଛି ଦେବେ, ତାପରେ ଆପଣ ଏଠି ପୁଣି ସେଇ କ୍ୟାପ୍ଚା ଏଣ୍ଟ୍ରି କରିବେ, ଯାହା ଲେଖା ହେଇଛି ସେ ଦେଖିକି ଆପଣ ଏଠି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଆପଣ ଏଣ୍ଟ୍ରି କରିଦେବେ, ଏଣ୍ଟ୍ରି କରିସାରିଲା ପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଇଏ ଆପଣଙ୍କୁ ନେଇଯିବ ଆପଣଙ୍କର ଚାଲାଣ ୱେବସାଇଟ୍କୁ, କାରଣ ପେମେଣ୍ଟଟା ଯିଏ ହେବ ଆମ ଚାଲାଣ ୱେବସାଇଟ୍ରେ ହେବ। ଆପଣ ଏଠି ଦେଖିପାରୁଥିବେ ସବୁ ଡିଟେଲ୍ ଆସିଯାଉଛି, ପେମେଣ୍ଟ ଆସିଯାଉଛି। ଏଠି ଆପଣ ପେମେଣ୍ଟ ମୋଡ଼, ଆପଣଙ୍କର ଯଦି ନେଟ୍ ବ୍ୟାଙ୍କିଙ୍ଗ ଅଛି ନେଟ୍ ବ୍ୟାଙ୍କିଙ୍ଗ ଦେବେ, ଯଦି ଡେବିଟ୍ କାର୍ଡ଼ ଅଛି ଆପଣଙ୍କର ଯେଉଁ ATM କାର୍ଡ଼ ଯେଉଁ ସେଇଟା ବି ସିଲେକ୍ଟ କରିପାରିବେ ଏଠି, ମାନେ ଆପଣ ଏଠି ଆପଣ ନେଟ୍ ବ୍ୟାଙ୍କିଙ୍ଗ ସିଲେକ୍ଟ କରିନେଲେ, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି ନେଟ୍ ବ୍ୟାଙ୍କିଙ୍ଗ, ଆପଣଙ୍କର ମୋର ଷ୍ଟେଟ୍ ବ୍ୟାଙ୍କ ଅଛି ସିଲେକ୍ଟ କଲି। ତାପରେ ଏଠି ଆପଣ ଏଠି ଆପଣ ଲେଖିବେ ପେମେଣ୍ଟର କିଛି ସିଜନ୍, ଆପଣ ପଟା ପାଇଁ ପେମେଣ୍ଟ କରୁଛନ୍ତି କି ଗୋଟେ ରିମାର୍କ ଦେଇଦେବେ। ତାପରେ ଏଠି ଆପଣ କ୍ୟାପ୍ଚା ପୁଣି ଆଉଥରେ ଫିଲ୍ କରିବେ, କ୍ୟାପ୍ଚା ଫିଲ୍ କରିକି ଆପଣ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଯେମିତି ଆପଣଙ୍କର ଭେରିଫିକେସନ୍ ଡିଟେଲ୍ ଆସିଯିବ, ତାପରେ ପୁଣି କନଫର୍ମ କରିବେ। କନଫର୍ମ କଲା ପରେ ଆପଣ ଗୋଟେ ରେଫରେନ୍ସ ନମ୍ବର ଏଠି ଜେନେରେଟ୍ ହେବ, ଦେଖିପାରୁଥିବେ ଏଠି ରେଫରେନ୍ସ ନମ୍ବରଟା ଆପଣଙ୍କର ଆସିଯାଉଛି, ଏଇ ଯେଉଁ ରେଫରେନ୍ସ ନମ୍ବରଟା ଆସିଯାଇଛି ଆପଣ ଏ ରେଫରେନ୍ସ ନମ୍ବରଟା ନୋଟ୍ କରି ରଖିପାରିବେ, ଗୋଟେ କେଉଁଠି କପି କରି ରଖିଲେବେ, କାରଣ ବାଇ ଚାନ୍ସ ଯଦି ଆପଣଙ୍କର ପେମେଣ୍ଟ ହେଲା ପରେ ଯଦି ପେଜ୍ଟା ସକ୍ସେସଫୁଲି ପେମେଣ୍ଟ ଅପଲୋଡ଼୍ ନ ହୁଏ, ପଇସା ଆପଣଙ୍କ ଆକାଉଣ୍ଟ କଟିଯାଏ, ତାହେଲେ ଆପଣ ଏଇ ଚାଲାଣ ନମ୍ବରରୁ ଆପଣ ପୁଣି ଆପଣ ପେମେଣ୍ଟ ରିସିପ୍ଟଟା ପ୍ରିଣ୍ଟ କରିପାରିବେ। ଏହାପରେ ଆପଣ ଏଠି ଯିବେ ମେକ୍ ପେମେଣ୍ଟ, ମେକ୍ ପେମେଣ୍ଟ ଗଲା ପରେ ଆପଣଙ୍କର ଏଠି ଆପଣଙ୍କର ବ୍ୟାଙ୍କର ଡିଟେଲ୍, ଆପଣଙ୍କର ୟୁଜର୍ ଆଇ ଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପଣ ପେମେଣ୍ଟ କଲା ପରେ ସକ୍ସେସଫୁଲି ଆପଣଙ୍କର ପେମେଣ୍ଟ ହେଇଯିବ। ପେମେଣ୍ଟ ହେଇଗଲା ପରେ ସେଠି ଗୋଟେ ଆପଣଙ୍କର ଡାଉନଲୋଡ଼୍ ରିସିପ୍ଟର ଗୋଟେ ନମ୍ବର ଆସିବ, ରେଫରେନ୍ସ ଟ୍ରାଞ୍ଜାକ୍ସନ୍ ଆଇ ଡ଼ି, ସେ ନମ୍ବରଟା କପି କରିକି
ଆପଣ ତା ତଳେ ଗୋଟେ ଡାଉନଲୋଡ଼୍ ଅପ୍ସନ୍ ଥିବ, ଡାଉନଲୋଡ଼୍ରେ କ୍ଲିକ୍ କଲେ ସେ ରିସିପ୍ଟ ଟ୍ରାଞ୍ଜାକ୍ସନ୍ ନମ୍ବର୍ଠାରେ ଏଣ୍ଟ୍ରି କରିକି ସବମିଟ୍ କଲେ ଆପଣଙ୍କର ପାଉତିର ଯେଉଁ ଡିଟେଲ୍ଟା ଆପଣଙ୍କର ସେଇଟା ପ୍ରିଣ୍ଟ ହେଇ ଆସିପାରିବ। ତାପରେ ଆପଣ ଏମିତି ଘରେ ବସି ଆପଣ ଅନଲାଇନ୍ରେ ଆପଣଙ୍କର ପଟା ବା ଖଜଣାର ପେମେଣ୍ଟ ଆପଣ ଘରେ ବସି ଓଡ଼ିଶାର ଯେଉଁ ଜିଲ୍ଲାର ବି ହେଉ ଆପଣ କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ କରିବେ, ଲାଇକ୍ କରିବା ସହିତ ଆପଣଙ୍କର ସେୟାର ମଧ୍ୟ କରିବେ, ଆପଣ ଫ୍ରେଣ୍ଡସ୍ ସାଙ୍ଗମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଘରେ ବସି ଏମିତି ପେମେଣ୍ଟ କରିପାରିବେ। ନମସ୍କାର।